ଜୟ ଜଗନ୍ନାଥ ନମସ୍କାର ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ ଆଜି ସିଂହ ସଂକ୍ରାନ୍ତି ଭାଦ୍ରବ ମାସ ଏକଦିନ ଅଗଷ୍ଟ ସତର ତାରିଖ ଶନିବାର ଆଜିର ତିଥି ନକ୍ଷତ୍ର ହେଲା ଶ୍ରାବଣ ଶୁକ୍ଲପକ୍ଷ ତ୍ରୟୋଦଶୀ ତିଥି ରାତି ତିନିଟା ଅଠତିରିଶ ପର୍ଯ୍ୟନ୍ତ ରହୁଛି ପୂର୍ବଶାଢ଼ା ନକ୍ଷତ୍ର ଦିନ ନଅଟା ତେଇଶ ପର୍ଯ୍ୟନ୍ତ ରହୁଛି ଧନୁଚନ୍ଦ୍ର ସନ୍ଧ୍ୟା ତିନିଟା ଅଠେଇଶ ପର୍ଯ୍ୟନ୍ତ ରହୁଛି ଆଜିର ଘାତ ଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ଆଜିର ନିଷିଦ୍ଧ ଖାଦ୍ୟ ବାର୍ତ୍ତା କି ବା ବାଇଗଣ ଓ ରବି ସଂକ୍ରମଣ ଯୋଗୁଁ ଆମିଷ ଭୋଜନ ନିଷେଧ ଆଜିର ଶୁଭବେଳା ଦିବା ନଅଟା ଅଣତିରିଶ ପରେ ବାରଟା ଏକଚାଳିଶ ମିନିଟ୍ ମଧ୍ୟ ଏଥିଲା ଆଜି ଦିନ ବିଷୟରେ ଆସନ୍ତୁ ଜାଣିବା ସମସ୍ତ ବାରଟି ରାଶିର ରାଶିଫଳ ବିଷୟରେ ପ୍ରଥମେ ଜାଣିବା মেচৰাশি বিষয় আজি শুভগ্ৰহৰ দৃষ্টি ৰোব যা অৱশ্য পাই ব্যয়ে কামৰে সফলতা মিলিব স্বাস্থ্যৰে সামান্য উন্নতি পৰলিখিত হ'ব নিৰ্মাণাধীন কাৰ্য স্থগিত ৰপাৰে যান বাহনৰে সতৰ্কতা অৱলম্বন কৰোঁ যাত্ৰা প্ৰশাসন বাণিজ্য ব্যৱসায় ক্ষেত্ৰৰে মন্দ হ'ব নাহি କମ୍ ସମୟରେ ଅଧିକ ଲାଭ ପାଇବା ବିଚାରରେ ଆପଣ ଫସି ନଯାଆନ୍ତୁ ଏହାର ଧ୍ୟାନ ରଖିବେ ମାତାଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖିବେ ସ୍ଥାୟୀ ସମ୍ପତ୍ତିର ମାମଲାରେ ଆଜି କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ ମାନସିକ ଏବଂ ଶାରୀରିକ ଅସୁସ୍ଥତା ରହିବ ଆଜି ଆପଣ ନିଜର ସୁବର୍ଣ୍ଣ ଭବିଷ୍ୟତର ରାସ୍ତାକୁ ଗଢ଼ିବାର ଚେଷ୍ଟା କରିବେ ଯାହାଫଳରେ ଆପଣ ଶୈକ୍ଷିକ ଏବଂ ଆର୍ଥିକ ସ୍ଥିତିକୁ ଠିକ କରିବାକୁ ସକ୍ଷମ ହେବେ ଆଜିର ଦିନ ଆପଣଙ୍କର ଆମଦାନୀ ଭଲ ହେବାର ସଙ୍କେତ ମିଳୁଛି ଏହା ଫଳରେ ଆପଣଙ୍କୁ ଖୁସି ମିଳିବ ପ୍ରେମ ସମ୍ବନ୍ଧରେ ସାଥିର ମନକୁ ଛୁଇଁଲା ଭଳି କଥା ହୋଇପାରେ କିନ୍ତୁ ପୁଞ୍ଜିନିବେଶରେ ଅସୁବିଧା ଆସିପାରେ ଏଥିଲା ମେଷରାଶି ବ୍ୟକ୍ତି ବିଷୟରେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତି ବିଷୟରେ ଆପଣ ହୃଦୟ ଏବଂ ମନରେ ସୁସ୍ଥ ଏବଂ ପ୍ରଫୁଲ୍ଲିତ ରହିବେ ଆର୍ଥିକ ମାମଲାରେ ଅଧିକ ଧ୍ୟାନ ଦେବାରୁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ ଭାଗ୍ୟ ବୃଦ୍ଧିର ଯୋଗ ଅଛି ଭାଇ ବନ୍ଧୁଙ୍କ ସହଯୋଗ ମିଳିବ ବ୍ୟାପାରରେ ବୃଦ୍ଧି ହେବ ଆଜି ଆପଣ ବ୍ୟାପାରିକ ଏବଂ କାର୍ମିକ ଜୀବନରେ ଉଚ୍ଚସ୍ତରୀୟ ସଫଳତାକୁ ଗଢ଼ିବାରେ ଲାଗି ରହିବେ ଆପଣଙ୍କ କାମରେ ଭଲ ବୃଦ୍ଧି ହେବ ସ୍ୱାସ୍ଥ୍ୟ ପାଇଁ ଆଜିର ଦିନ ଭଲ ଅଟେ କିନ୍ତୁ ନିଜର ସମ୍ବନ୍ଧରେ ନିଜ ନିଜ ମଧ୍ୟରେ ତାଳମେଳରେ କ୍ରମରେ ଅସୁବିଧା ଦେଖାଯାଉଛି ଯାହାଫଳରେ ଆପଣ ଅସୁବିଧାରେ ପଡ଼ିପାରନ୍ତି ପୁଞ୍ଜି ବିନିଯୋଗ ଆପଣଙ୍କର ବୃଦ୍ଧି ହେବା ହେତୁ ପରିଶ୍ରମ କରିବାକୁ ପଡ଼ିବ ଘରେ ହେଉ କିମ୍ବା ବାହାରେ ସବୁଠି ଆଜି ଅନ୍ୟମାନଙ୍କଠାରୁ ପ୍ରଶଂସା ପାଇବେ ଏକ ନୂତନ ପରିବେଶ ମଧ୍ୟରେ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ କିନ୍ତୁ ମନୋରଞ୍ଜନ ପ୍ରୀତିପ୍ରଦ ହେବ ନାହିଁ ସାହିତ୍ୟ ଚର୍ଚ୍ଚା ସାମ୍ବାଦିକତା ଏଜେନ୍ସିରେ ସମସ୍ୟା ଦୂର ହେବ ଏଥିଲା ବୃଷ ରାଶି ବ୍ୟକ୍ତି ବିଷୟରେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଷୟରେ ଆଜି ଅଧିକ ବ୍ୟୟ ହେବ ଯାହା ଖୋଜୁଥିବେ ତାହା ପାଇବେ ନାହିଁ ବରଂ ଖର୍ଚ୍ଚ ବରଂ ଖର୍ଚ୍ଚାନ୍ତ ହେବେ ଆନୁଷ୍ଠାନିକ କାମରେ ବ୍ୟବସାୟିକ ସ୍ଥିତିରେ ସଭାସମିତିରେ ସୁବିଧା ଓ ସୁଯୋଗ ଲାଭ କରିବେ ସାଧାରଣ କଥାରେ ଯୁକ୍ତିତର୍କ କରି କଳହକୁ ନିମନ୍ତ୍ରଣ କରିପାରନ୍ତି দূৰস্থান যাত্ৰা কৰিব পাৰি পাৰে বিলম্বা অৱৰোধ পৰে নিৰ্ধাৰিত ৰূপৰে কাৰ্য সম্পূৰ্ণ কৰি পাৰিব আৰ্থিক আয়োজন সফল কৰি পাৰিব ভাল ভোজন প্ৰাপ্ত হ'ব বিদ্যাৰ্থীমান অধ্যয়ন পাইম দিন অটে স্নেহীজন মানক সাক্ষাৎ হ'ব আজি কিছু এপৰি লোক মিছিকৰি কামক লক্ষ পাই লাগি ৰে স্বাস্থ্যপাই ଆଜିର ଦିନ ଅଧିକ ଭଲ ନୁହେଁ ଯାହାଫଳରେ ଆପଣଙ୍କୁ ଅସୁବିଧା ହୋଇପାରେ କୌଣସି ବୃଦ୍ଧ ବ୍ୟକ୍ତିଙ୍କର ସହଯୋଗ ପ୍ରାପ୍ତ ହେବ ଏଥିଲା ମିଥୁନ ରାଶି ବ୍ୟକ୍ତି ବିଷୟରେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଷୟରେ ଆଜି ଭାବନାର ପ୍ରବାହ ସରୋବରରେ ବୁଡ଼ି ରହିବେ ସ୍ଵାଦିଷ୍ଟ ଭୋଜନ କରିବା ଏବଂ ବାହାରକୁ ବୁଲିବାକୁ ଯିବାର ଆୟୋଜନ ହେବ ମାଙ୍ଗଳିକ ମୁହୂର୍ତ୍ତରେ ଉପସ୍ଥିତ ହେବେ ଆନନ୍ଦଦାୟକ ଯାତ୍ରା ହେବ ଧନଲାଭ ହେବ ଆଜି ଆପଣ କୌଣସି ସମ୍ପତ୍ତି ବିକ୍ରିର କାମକୁ ଅନ୍ତିମ ରୂପ ଦେବାକୁ ଲାଗିପାରନ୍ତି ଏହି କାମରେ ଆପଣଙ୍କୁ ନିଜର ଘରର ଲୋକମାନଙ୍କର ମଧ୍ୟ ସାଥ ମିଳିବ ଯାହାଫଳରେ ଆପଣ ଖୁସି ହେବେ ଅବଶ୍ୟ ସମ୍ବନ୍ଧରେ ତାଙ୍କ ସହିତ କିଛିଟା ପରିବର୍ତ୍ତନ ଆସିପାରେ ଯାହାଫଳରେ ଆପଣ ଚିନ୍ତିତ ହେବେ ଆଜି ଚାକିରୀ ବିଷୟରେ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିପାରେ ଆଜି ପାପଗୃହସ୍ଥ ରାସ୍ୟାଧୀପ ହେତୁ ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମନକୁ ଭାରାକ୍ରାନ୍ତ କରିବ ସୁଯୋଗ ହରାଇବା କାରଣରୁ ଭାବ ପ୍ରବଣତା ବୃଦ୍ଧି ପାଇବ ବହୁତ ଦିନରୁ ରହିଆସିଥିବା ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ କେତେକ ଘରୋଇ କାରଣରୁ ଅଶାନ୍ତି ରହିବେ ଏଥିଲା କର୍କଟ ରାଶି ବ୍ୟକ୍ତି ବିଷୟରେ ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତି ବିଷୟରେ ଆଜି କୌଣସି ସ୍ଥାନକୁ ଯିବା ସମୟରେ ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ ଗୁରୁକ୍ଷେତ୍ରସ୍ଥ ମଙ୍ଗଳଙ୍କ ଯୋଗୁଁ ପାରିବାରିକ ଜୀବନରେ ଉଚିତ ବୁଝାମଣା ହେବ ଚାକିରୀ କ୍ଷେତ୍ରରେ ବହୁତ ଦିନରୁ ପ୍ରତୀକ୍ଷିତ ଖବର ପାଇ ଖୁସି ହେବେ ଅଫିସରେ ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇପାରେ ଆଜିର ଦିନ ମିଶ୍ରିତ ଫଳଦାୟୀ ହେବ ଶାରୀରିକ ଏବଂ ମାନସିକ ରୂପରେ ଅସୁସ୍ଥତା ଅନୁଭବ କରିପାରନ୍ତି କୋର୍ଟ କଚେରୀ ମାମଲାରେ ସାବଧାନ ରହିବାକୁ ଉପଦେଶ ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ହେବ আজি আপোনাৰ নিজৰ কামৰ ভাল কৰিব তথা বৃদ্ধি কৰিবৰে দেৰিকি আছো থকা আপোনালোক ভাল লাভ হ'ব আপোন গোটেৰে গোটেই কাম সম্পূৰ্ণ কৰিব লাগিব স্বাস্থ্যপাই আজিৰ দিন ভাল ঘৰ পৰ্বাৰ হচ খুচি সময় আচিব কিন্তু ঋণ পৈঠ কৰিতিত হেৰি ইংহৰাশি ব্যক্তি বিষয়ে আচন্ত জানিবা କନ୍ୟାରାଶି ବ୍ୟକ୍ତି ବିଷୟରେ ବ୍ୟାପାର ଧନ୍ଦାରେ ବିକାଶ ସହିତ ଆୟ ମଧ୍ୟ ବଢ଼ିବ ଚାକିରୀ କରୁଥିବା ଲୋକମାନଙ୍କୁ ଲାଭ ପାଇବାର ସୁଯୋଗ ମିଳିବ ବୈବାହିକ ଜୀବନରେ ସୁଖ ସନ୍ତୋଷର ଅନୁଭୂତି ହେବ ପରିଜନମାନଙ୍କ ତରଫରୁ ଲାଭ ହେବ ଶୁଭ ସମାଚାର ମିଳିବ ଆଜି ଆପଣ ନିଜର କଥାକୁ ପ୍ରମୁଖ ରୂପେ କହିବାକୁ ଲାଗିବେ ଯାହାଫଳରେ ସବୁ ଲୋକ ତାକୁ ବୁଝିପାରିବେ ସେ ପ୍ରବନ୍ଧନର କଥା ହେଉ କିମ୍ବା ରାଜନୈତିକ ବା ସାମାଜିକ ମଞ୍ଚର କଥା ହେଉ ଏହା ଫଳରେ ଆପଣଙ୍କୁ ଭଲ ଲାଭ ହେବ ଶ୍ୱଶୁର ଘର ସହିତ ଆପଣଙ୍କ ସମ୍ପର୍କ ବଢ଼ିବ ଯାହାଫଳରେ ଆପଣ ଖୁସି ହେବେ ସ୍ୱାସ୍ଥ୍ୟରେ କିଛି ଅସୁବିଧା ଆସିପାରେ ଆଜି କର୍ମକ୍ଷେତ୍ରରେ ନିକଟସ୍ଥ ବ୍ୟକ୍ତିମାନଙ୍କୁ ସରଳ ବିଶ୍ୱାସ କରି ଠକାମିରେ ପଡ଼ିବେ ସ୍ୱାସ୍ଥ୍ୟ ହାନି କିମ୍ବା ବନ୍ଧୁଙ୍କ ସହ ମନମାଲିନ୍ୟ ଯୋଗୁଁ ମନ ଉଦାସ ରହିବ ଷ୍ଟେସନାରୀ ଜିନିଷ ଧାତୁ ଅଳଙ୍କାର ଔଷଧପତ୍ର ଓ ଶୌଖିନୀ ଦ୍ରବ୍ୟ କ୍ରୟ କରିପାରନ୍ତି ଯାତ୍ରା ଓ ପରିବହନ ପାଇଁ ଦିନଟି ଖୁବ୍ ଭଲ ଏଥିଲା କନ୍ୟାରାଶି ବ୍ୟକ୍ତି ବିଷୟରେ ଆସନ୍ତୁ ଜାଣିବା ତୁଳାରାଶି ବ୍ୟକ୍ତି ବିଷୟରେ ଆଜି ଖରାପ ଗ୍ରହଙ୍କ ପ୍ରଭାବରେ ଘରେ ସାଧାରଣ କଥାରେ ଝଗଡ଼ା ହେବାର ସମ୍ଭାବନା ରହିଛି ଯାନବାହାନରେ ସତର୍କ ରହିବା ଭଲ ହେବ କାମରେ ସମ୍ମାନୀୟ ବ୍ୟକ୍ତିବିଶେଷଙ୍କ ସହାୟତା କରିବେ ଶାରୀରିକ ଅବସ୍ଥାରେ ଉନ୍ନତି ଘଟିବ ଶତ୍ରୁ ଉପଦ୍ରବ କେତେକାଂଶରେ କମିଯାଇପାରେ ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ ସାମାଜିକ ରୂପରେ ଯଶ ଏବଂ କୀର୍ତ୍ତିର ବୃଦ୍ଧି ହେବାର ସମ୍ଭାବନା ଅଛି ବ୍ୟାପାରରେ ଲାଭ ହେବ ବିବାହ ଉତ୍ସକମାନେ ବିବାହର ଆୟୋଜନ ସଫଳତା ପୂର୍ବକ ହେବ ମଧ୍ୟାହ୍ନ ପରେ ସ୍ୱାସ୍ଥ୍ୟ ବିଗିଡ଼ିପାରେ ଏହାର ଧ୍ୟାନ ରଖିବେ ପୁଞ୍ଜି ନିବେଶ କରିବା ପୂର୍ବରୁ ଥରେ ଭଲ ଭାବରେ ଭାବି ନିଅନ୍ତୁ ପରିଜନମାନଙ୍କର ସହିତ ବିରୋଧ ହୋଇପାରେ ସେଥିପାଇଁ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ ଏଥିଲା ତୁଆ ରାଶି ବ୍ୟକ୍ତି ବିଷୟରେ ଆସନ୍ତୁ ଜାଣିବା ବିଛାରାଶି ବ୍ୟକ୍ତି ବିଷୟରେ ଆଜି ଅଯଥା ଗୁଡ଼ାଏ ଚିନ୍ତା ମନକୁ ନ ଆଣି ନିଜ କାମରେ ମନ ଦେବା ଭଲ ହେବ ଜ୍ୟେଷ୍ଠା ନକ୍ଷତ୍ର ଅନ୍ୟମାନଙ୍କ ବିଷୟରେ ଚିନ୍ତା କରି ନିଜ ପ୍ରତି ଅବହେଳା କରିପାରନ୍ତି ପୂର୍ବରୁ ଆଲୋଚନା କରିଥିବା ଅନୁଯାୟୀ ବନ୍ଧୁଙ୍କ ଠାରୁ ଆପଣଙ୍କର ପ୍ରାପ୍ୟ ଅବଶ୍ୟ ପାଇବେ ପାରିବାରିକ ସମସ୍ୟାକୁ ସୁଧାରିବାରେ ସମର୍ଥ ହେବେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଏବଂ ଉଚ୍ଚ ଅଧିକାରୀମାନଙ୍କ ସହିତ ବାଦ ବିବାଦ କରନ୍ତୁ ନାହିଁ ଆମୋଦ ପ୍ରମୋଦ ସମ୍ବନ୍ଧିତ ବସ୍ତୁକୁ କିଣିବା ଯୋଗୁଁ କ୍ରେତାଙ୍କର ଖର୍ଚ୍ଚ ଅଧିକ ହେବାର ଆଶଙ୍କା ଅଛି ବ୍ୟବସାୟ କ୍ଷେତ୍ରରେ ବାତାବରଣ ଭଲ ରହିବ ମଧ୍ୟାହ୍ନ ପରେ ଶାରୀରିକ ଏବଂ ମାନସିକ ସ୍ଥିତିରେ ଅନୁକୂଳ ପରିବର୍ତ୍ତନ ଆସିବ ଆପଣଙ୍କର କାର୍ଯ୍ୟରେ ବରିଷ୍ଠ ଅଧିକାରୀ ମଧ୍ୟ ସନ୍ତୁଷ୍ଟି ରହିବେ ଧନ ପ୍ରାପ୍ତିର ଆଜି ଭଲ ଯୋଗ ଅଛି ଏଥିଲା ବିଛାରାଶି ବ୍ୟକ୍ତି ବିଷୟରେ ଆସନ୍ତୁ ଜାଣିବା ଧନୁ ରାଶି ବ୍ୟକ୍ତି ବିଷୟରେ ଆଜି ପାପଯୁକ୍ତ ଗୁରୁ ଜନିତ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଥିବାରୁ କୌଣସି କାମ ଉତ୍ସାହଜନକ ହୋଇନପାରେ ସମସ୍ୟାର ସରଳ ସମାଧାନ ହୋଇ ଉନ୍ନତି ପରିଲକ୍ଷିତ ହେବ ମୂଲ୍ୟବାନ ଜିନିଷ କ୍ରୟ କରିବା ସକାଶେ ମନ ବଳାଇବେ ଗୃହ ଜମିଜମା ପ୍ଲଟ୍ କାରବାର ଏଜେନ୍ସି ସମ୍ପର୍କୀୟ ଚିନ୍ତା କରିପାରନ୍ତି ଅନୈତିକ କାର୍ଯ୍ୟ ଏବଂ ନକାରାତ୍ମକ ବିଚାରରୁ ଦୂରେଇ ରୁହନ୍ତୁ ବାଣୀ ଉପରେ ନିୟନ୍ତ୍ରଣ ରଖିବେ ପରିବାରରେ ମନମାଲିନ୍ୟ ନ ହେଉ ଏହାର ଧ୍ୟାନ ରଖିବେ ଶାରୀରିକ ଏବଂ ମାନସିକ ଅସୁସ୍ଥତା ହୋଇପାରେ ମଧ୍ୟାହ୍ନ ପରେ ବିଦେଶରୁ ଭଲ ସମାଚାର ପ୍ରାପ୍ତ ହେବ ବରିଷ୍ଠ ଅଧିକାରୀମାନଙ୍କର ଆପଣଙ୍କ ସହିତ କରାଯାଇଥିବା ବ୍ୟବହାରରେ ଆପଣଙ୍କୁ ଦୁଃଖ ପହଞ୍ଚିପାରେ ଶେଷରେ ସବୁ ଠିକ୍ ହୋଇଯିବ ତଥାପି ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ବାଦ ବିବାଦରେ ନ ପଡ଼ିବା ପାଇଁ ଉପଦେଶ ଏଥିଲା ଧନୁ ରାଶି ବ୍ୟକ୍ତି ବିଷୟରେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଷୟରେ ଆଜି ସ୍ୱନକ୍ଷତ୍ରସ୍ଥ ଉଚ୍ଚାଂଶରେ ଓ ପାପଗ୍ରହ ମଧ୍ୟସ୍ଥ ହେତୁ ଅସ୍ଥିରତା ଲାଗି ରହିବ ବୈବାହିକ ସମ୍ବନ୍ଧ ନେଇ ନୂତନ ବନ୍ଧୁ ପ୍ରସ୍ତାବ ସ୍ଥିରକୃତ ହେବାର ସମ୍ଭାବନା ରହିଛି ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ ଅଧ୍ୟୟନ ଓ ଅଧ୍ୟାପନାରୁ ଉପକୃତ ହେବେ ପ୍ରିୟ ବନ୍ଧୁମାନଙ୍କଠାରୁ ଆଦର ଅଭ୍ୟର୍ଥନା ମିଳିବ ଆଜି ଦିନ ଭଲ ଅଛି ଆପଣ କାହା ସହିତ ଅଧିକ ବାଦ ବିବାଦ କରନ୍ତୁ ନାହିଁ ତାହା ହିଁ ଆପଣଙ୍କ ପାଇଁ ହିତକର ହେବ ଧାର୍ମିକ କାର୍ଯ୍ୟଗୁଡ଼ିକରେ ଏବଂ ଉପାସନାର ପଛରେ ଧନ ଖର୍ଚ୍ଚ ହୋଇପାରେ ପରିଜନମାନଙ୍କ ସହିତ ମନମାଲିନ୍ୟ ନ ହେଉ ସେଥିପାଇଁ ବାଣୀକୁ ନିୟନ୍ତ୍ରିତ ରଖିବେ ମଧ୍ୟାହ୍ନ ପରେ ପ୍ରସନ୍ନତା ଅନୁଭବ କରିବେ ଶାରୀରିକ ରୂପରେ ଆପଣ ସୁସ୍ଥ ରହିବେ ଭାଗ୍ୟ ବୃଦ୍ଧିର ଯୋଗ ରହିଛି ପ୍ରିୟଜନମାନଙ୍କ ସହିତ ମେଳମିଳାପ ମନକୁ ଆନନ୍ଦିତ କରିବ ଏଥିଲା ମକର ରାଶି ବ୍ୟକ୍ତି ବିଷୟରେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଷୟରେ ଆଜି ପୂର୍ବପରି ସବୁକିଛି ଠିକ୍ ଥିଲେ ମଧ୍ୟ ମନରେ ସରସତା ରହିବ ନାହିଁ ଆର୍ଥିକ ଅନଟନ କାର୍ଯ୍ୟହାନୀ ବିଭିନ୍ନ ପ୍ରକାର ସମସ୍ୟା ମନକୁ ଆନ୍ଦୋଳିତ କରିପାରେ ଯାହା କହିବା ପାଇଁ ଭାବୁଥିବେ ବନ୍ଧୁଙ୍କ ମୁହଁ ସାମ୍ନାରେ ପ୍ରକାଶ କରିପାରିବେ ନାହିଁ କାର୍ଯ୍ୟ ସିଦ୍ଧି ମନରେ ପ୍ରଫୁଲ୍ଲତା ଆଣିପାରେ ଆପଣଙ୍କର ସ୍ୱଭାବରେ ଆଜି କିଛି ଅଧିକ ସମ୍ବେଦନଶୀଳ ରହିବ କାର୍ଯ୍ୟ ସଫଳତାରେ ମାନସିକ ରୂପରେ ଆପଣ ପ୍ରଫୁଲ୍ଲିତ ରହିବେ ଯଶ ଏବଂ କୀର୍ତ୍ତିରେ ମଧ୍ୟ ବୃଦ୍ଧି ହେବ ମା' ଘର ପଟରୁ ଭଲ ସମାଚାର ପ୍ରାପ୍ତ ହେବ ଶାରୀରିକ ଏବଂ ମାନସିକ ରୂପରେ ଆପଣ ପ୍ରସନ୍ନତା ଅନୁଭବ କରିବେ ପାରିବାରିକ ସୁଖ ଶାନ୍ତି ରହିବ ଯାତ୍ରା ଏବଂ ପର୍ଯ୍ୟଟନର ସମ୍ଭାବନା ଅଧିକ ରହିଛି ଏଥିଲା କୁମ୍ଭରାଶି ବ୍ୟକ୍ତି ବିଷୟରେ ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତି ବିଷୟରେ ଆଜି ଭାଗ୍ୟ ସ୍ଥାନ ପ୍ରତି ଶୁଭ ଗ୍ରହଙ୍କ ଦୃଷ୍ଟି ଯୋଗୁଁ ସମସ୍ତ କାମ ସହଜ ଓ ସୁବିଧାରେ ସମ୍ପନ୍ନ ହେବ ନୂତନ ଯୋଜନା କରିବାରେ ମନ ଦେବେ ନିକଟ ସମ୍ପର୍କୀୟମାନେ କ୍ରମଶଃ ନିକଟତର ହୋଇପାରନ୍ତି ବାଦ ବିବାଦରେ ଆପୋଷ ସମାଧାନ ଘଟିବ ବନ୍ଧୁଙ୍କ ଉପରେ ବୃଥା ସନ୍ଦେହ କରନ୍ତୁ ନାହିଁ ଆଜି ଦିନଟି ଭଲ ଅଛି ଆଜିର ଦିନ ଶୁଭଫଳଦାୟୀ ଅଟେ ବ୍ୟବସାୟରେ ସ୍ଥିତି ଅନୁକୂଳ ରହିବ ତଥା আপোন কাৰ কাৰ্যৰ উচিত প্ৰশংসা হ'ব সামাজিক ৰূপৰে মান প্ৰতিষ্ঠাৰে বৃদ্ধি হ'ব কাৰ্যৰপূৰ্বন হ'ব এতিয়া কাৰ্যগুড়িক লাভ মাংস হ'ব দাম্পত্য জীৱনৰে আমোদ প্ৰমোদ ৰ নগিকৰ আয়োজন কৰিবয় ভাল অটে সামাজিক এটা আৰ্থিক দৃষ্টিৰু লাভ মিলিবাৰ যোগ ৰ এই সমস্ত বাৰটি ৰাশিৰ ৰাশিফল বিষয়ে ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ ତେବେ ଆପଣଙ୍କ ସହିତ ପୁଣି ଦେଖାହେବ ଏକ ନୂତନ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ରହୁଛି ନମସ୍କାର ଜୟ ଜଗନ୍ନାଥ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ